ଆଇନ ଶୃଙ୍ଖଳାକୁ ନେଇ ବିଶେଷ ଆଲୋଚନା ଚାଲିଛି, ମୁଁ ମଧ୍ୟ ପାର୍ଟିସିପେଟ୍ କରିଥିଲି। ଆଇନ ଶୃଙ୍ଖଳା ଆଉ କିଛି ଓଡ଼ିଶାରେ ନାହିଁ। ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ରେପ୍, ଡେଲି ଡକାୟତ ଏବଂ ନିଶାରେ ଏକଦମ ଓଡ଼ିଶା ପ୍ରଥମ ସ୍ଥାନ ଗଲାଣି ଇଣ୍ଡିଆରେ। ବ୍ରାଉନ୍ ସୁଗର ଗଳି ଗଳିରେ, ଦେଶୀ ମଦ କନ୍ଦି କନ୍ଦିରେ, ଗଞ୍ଜେଇ ପ୍ରତି ସାହିରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ସେଇ ବିଷୟରେ ମୁଁ କହିଛି ଗୋଟେ କଡ଼ାକଡ଼ି ସରକାର ଆକ୍ସନ୍ ନିଅନ୍ତୁ, ଆଉ କିଛି ନାହିଁ, ଗୋଟେ ସବୁ ଫ୍ରି। ମୁଖ୍ୟମନ୍ତ୍ରୀ ରହିଗଲେ ଗୋଟେ ଘର ଭିତରେ ପାଞ୍ଚ ସାତଟା ଅଫିସରଙ୍କ ଉପରେ ନିର୍ଭର କରି, ଇଆଡ଼େ ଓଡ଼ିଶା କୋଲାପ୍ସ କରିଗଲାଣି, ଆଇନ ଶୃଙ୍ଖଳା ବିଲକୁଲ ନାହିଁ, ଭୁଶୁଡ଼ି ଗଲାଣି, ଡେଭଲପମେଣ୍ଟ କାମ କୁଆଡ଼େ ଠପ୍ ହେଇଗଲାଣି, ଦରଦାମର ସୀମା ନାହିଁ। ଏ ପିଆଜ କଲେ 90 ଟଙ୍କା, ଆଳୁ କିଲୋ 40 ଟଙ୍କା, ଭେଣ୍ଡି କିଲୋ 70 ଟଙ୍କା, ବାଇଗଣ କିଲୋ 80 ଟଙ୍କା, ସାରୁ କିଲୋ 50 ଟଙ୍କା, ଡାଲି 150 ଉପରେ ପହଞ୍ଚିଲାଣି, ତେଲ 200 ଉପରେ ପହଞ୍ଚିଲାଣି, ବଞ୍ଚିବା କେମିତି? ଇଆଡ଼େ ଖାଇବା ପାଇଁ ନାହିଁ, ରୋଜଗାର ନାହିଁ, କାମ ବନ୍ଦ, ସେଆଡ଼େ ଆଇନ ଶୃଙ୍ଖଳା ନାହିଁ, ଘରୁ ଗଲାରୁ ଚୋରି, ବାଟରେ ଦେଖିଲା ବେଳକୁ ମର୍ଡ଼ର, ଦେଖିନି ଯେ ରେପ୍ କଲେଣି, କିଏ ଗାଡ଼ି ଭିତରେ ରେପ୍ କଲେଣି, କିଏ କେଉଁ ତଳକୁ ରେପ୍ କରିକି ନଦୀରେ ପକାଇଦେଲେଣି, କେହି ଯା ଲୋକ ମଲେଣି ୟା ଭିତରେ ମର୍ଡ଼ରରେ, ଭୟଙ୍କର ପରିସ୍ଥିତି। ଆଜି ଆମେ ବାଚସ୍ପତି ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ଆସି ଷ୍ଟେଟମେଣ୍ଟ ଦିଅନ୍ତୁ, ନିଜେ ବାହାରନ୍ତୁ ସେ ଖୋପିରୁ, ସେ ଖୋପିରୁ ବାହାରି ହାଉସ୍କୁ ଆସି ଷ୍ଟେଟମେଣ୍ଟ ଦିଅନ୍ତୁ। ଆଇନ ଶୃଙ୍ଖଳା ପରେ ଓଡ଼ିଶାର ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଛି ଚାରିଆଡ଼େ, ଆଜି ପଶ୍ଚିମାଞ୍ଚଳରେ, ଆମ ପୋଷ୍ଟାଲ ଏରିଆରେ, କେଉଁଆଡ଼େ ଆଉ ଆଇନ ଶୃଙ୍ଖଳା ନାହିଁ। ଭୟ ଲୋକଙ୍କର କମିଗଲାଣି, ପୋଲିସ ପ୍ରତି ଭୟ କମିଗଲାଣି, ଏ ଆକ୍ସନ୍ ପ୍ରତି ଭୟ କମିଗଲାଣି, ଲୋକ ଭୟଙ୍କର ପରିସ୍ଥିତିରେ ଓଡ଼ିଶାରେ ଅଛନ୍ତି। ତେଣୁ ଆଉ ମୁଖ୍ୟମନ୍ତ୍ରୀ ଆସି ଷ୍ଟେଟମେଣ୍ଟ ଦିଅନ୍ତୁ, ଆଇନ ଶୃଙ୍ଖଳାଟିଏ କଡ଼ାକଡ଼ି କରନ୍ତୁ, ଯେତିକି ଦିନ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାବାସୀକି ବଞ୍ଚାନ୍ତୁ, ଏଇଆ ଏଇନା ଡିମାଣ୍ଡ କରି ମୁଁ ହାଉସରେ ଆସିଛି।